ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଲଗାଣ ବର୍ଷା 3-4 ଦିନ ହେଲା ପରେ ଆଜି ଟିକେ ପାଗ ଶୁଖା କରିଛି। ତେଣୁକରି ମୁଁ ଭାବିଲି ଗୋଟେ ଭିଡ଼ିଓ ମୁଁ ବାଇଗଣ ଗଛର ଆପଣଙ୍କ ସାମ୍ନାରେ ନେଇକି ଆସିବି ବୋଲି। ବର୍ଷା ହେବାର ଠିକ୍ ପୂର୍ବରୁ ଆମେ ଏଇ ବାଇଗଣ ଧାଡ଼ିରେ ତଳେ ଛୋଟ ଛୋଟ ହେଇଥିବା ଘାସକୁ ଉପାଡ଼ି ଦେଇଥିଲୁ ଏବଂ ତାପରେ ନିମ୍ ଅଏଲ୍ର ସ୍ପ୍ରେ ବି କରିଦେଇଥିଲୁ। ବର୍ଷା ଲାଗି ରହିଲା 3-4 ଦିନ କଣ୍ଟିନ୍ୟୁ। ଆଉ ଆଜି ହେଉଛି ଠିକ୍ ବର୍ଷା ଛାଡ଼ିବା ଦିନ ଏବଂ ଛାଡ଼ିକି ମାତ୍ର 2ରୁ 3 ଘଣ୍ଟା ହେଇଛି ସମୟ। ଦେଖନ୍ତୁ କେତେ ସୁସ୍ଥ ଦେଖାଯାଉଛି ଗଛ ଗୁଡ଼ିକ। ଯଦି ଲାଷ୍ଟ ନିମ୍ ଅଏଲ୍ ସ୍ପ୍ରେ ହେଇନଥାନ୍ତା, ତାହେଲେ ହୁଏତ ଏମିତି ବର୍ଷା ଏବଂ ଖରା ଯେଉଁ ହେଉଛି, ସେମିତିଆ ପରିସ୍ଥିତିରେ ଗଛମାନଙ୍କରେ ବହୁତ ଗୁଡ଼ାଏ କୀଟ ଆକ୍ରମଣ କରିସାରିଥାନ୍ତେ। କିନ୍ତୁ ଖୁସିର କଥା, ଏପର୍ଯ୍ୟନ୍ତ କୌଣସି ପ୍ରକାର କୀଟ ଲାଗିନାହାନ୍ତି। କିନ୍ତୁ କେତେଟା ବାଇଗଣ ଆମେ ଆଜି ତୋଳିକି ଫିଙ୍ଗିଲୁ, ଯେଉଁଥିରେ ଆଗରୁ ଯେଉଁ ଫଳ ଛେଦକ ନାମକ କୀଟ ଲାଗିଯାଇଥିଲା। କାଲି ଯଦି ପାଗ ଭଲ ରହିବ, ତାହେଲେ ଆଉ ଗୋଟେ ଆମେ ନିମ୍ ଅଏଲ୍ ସ୍ପ୍ରେ କରିବୁ ବୋଲି ଭାବିଛୁ। ତା ସହିତ ରସୁଣ ପିଆଜ ଛେଚା ଏବଂ କଞ୍ଚା ଲଙ୍କା, ଯେଉଁଟା ବହୁତ ରାଗ ରହିବ, ସେଇ ଛେଚା ମିଶାଇକି ଗୋଟେ ଘୋଳ ତିଆରି କରିବୁ। ବାଡ଼ିରେ ଗୋଟେ ନିମ୍ବ ଗଛଟିଏ ଅଛି, ସେଇ ନିମ୍ବ ଗଛର ପତ୍ରକୁ ମଧ୍ୟ ଆଣିକି ତାହିଁରେ ମିକ୍ସ କରାହେବ। ଆଉ ତାପରେ ଗୋଟେ ମୋଟା ସ୍ପ୍ରେ ଗୋଟେ ଦିଆହେବ। ମୋଟା ସ୍ପ୍ରେ କ'ଣ ପାଇଁ ଆବଶ୍ୟକ ନା, ମୋଟା ସ୍ପ୍ରେ ଦେବା ଦ୍ୱାରା, ମୋଟା ସ୍ପ୍ରେ ଇନ୍ the sense ହେଉଛି 1 M L, 2 M L, 3 M L ପକାଇବା ବଦଳରେ ଆମେ 5ରୁ 10 ଏମ୍ ଏଲ୍ ପର୍ ଲିଟର ପକାଇବୁ। କାହିଁକି ବର୍ତ୍ତମାନ ବଡ଼ କ୍ରିଟିକାଲ୍ ଷ୍ଟେଜ୍। ଦେଖୁଛନ୍ତି, ଫୁଲ ଯାକ ଆସିଲାଣି। ତ ଏଇ ଯେଉଁ କ୍ରିଟିକାଲ୍ ଷ୍ଟେଜ୍ରେ ଆମେ ଯଦି ଟିକେ କୀଟମାନଙ୍କୁ ପ୍ରଶ୍ରୟ ଦେଇଦେବା, ସେମାନେ ସମୁଦାୟ ଫଳକୁ ନଷ୍ଟ କରିଦେବେ। ତେଣୁକରି ଏବେଠୁ ହିଁ ତା'ର ବ୍ୟବସ୍ଥା ଆମେ କରିବା ଦରକାର। ତ କହୁଥିଲି, ବାଇଗଣ ଯାକ ଦେଖନ୍ତୁ ଆରମ୍ଭ ହୋଇଗଲାଣି। ଏଇଠି ବି ଦେଖନ୍ତୁ ଫଳଟି ହେଇଛି। ଏଇଠି ଦେଖନ୍ତୁ ପୋକ ଲାଗିଯାଇଛି। ଏଇଟା ହେଉଛି ଯେଉଁ ଫଳ ଛେଦକ। ୟାକୁ ଯେତେବେଳେ ଆମେ ଭାଙ୍ଗିବା, ଦେଖିବା ୟା ଭିତରେ ପୋକଟେ ଥିବ। କିନ୍ତୁ ୟାକୁ ଫିଲ୍ଡରୁ ବହୁତ ଦୂରରେ ପକାଇଦେଲି। କାହିଁକି ନା ସେଗୁଡ଼ାକ ରହିଲେ ସେ ତା ସଂଖ୍ୟା ବହୁତ ଶୀଘ୍ର ବଢ଼ିଯାଆନ୍ତି। ତ ଦେଖନ୍ତୁ, ଗଛଟି ସୁନ୍ଦର ହେଇଛି, ଫୁଲ ବି ବଢ଼ିଆ ଆସିଛି, କୀଟର ବି ଆତଙ୍କ ଆରମ୍ଭ ହୋଇଗଲାଣି। ତ ଜଲ୍ଦି ୟା ପାଇଁ ଆମକୁ ସ୍ପ୍ରେ କରିବାର ଅଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଫଳ ସେଟ୍ ହେଇଛି, କେତିକି ପୋକର ପରିମାଣ ରହିଲା ଆଉ କେତେଟା ଭଲ ଫଳ ବାହାରିଲା। ଆମ ଭିଡ଼ିଓ ସହିତ ଯୋଡ଼ି ରହିଥିବା ଯୋଗୁଁ ଆପଣଙ୍କୁ ଧନ୍ୟବାଦ। ନମସ୍କାର। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର। ଜୟ ଯବାନ, ଜୟ କିଷାନ।